ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଫନି କାଳିଆ। ଆଜି ଆସନ୍ତୁ ଦେଖିବା ତପି ମିଶ୍ର କଣ କହୁଛନ୍ତି। ଚାଲନ୍ତୁ। ନା, ତମେ ମତେ ଟ୍ରୋଲ କରିଦିଅ, ଚଳିବ। ତମେ ମାନେ କର, ମୁଁ ଯେମିତି ରିଆକ୍ଟ କରେ ଠିକ ଅଛି। ଫିଲ୍ମ କୁ ଟ୍ରୋଲ କଲେ ବାପା। ନହେଲେ ଓପାଡ଼ିକି ସବୁ ଛିଣ୍ଡାଇ ଦବ ଆଉ। ପୁରା କାଢୁଆଟା ଜଣା ପଡୁଛି। ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମ କୁ ଟ୍ରୋଲ କରିକି ଦେଖାଅ। ଟେକିକି ଫିଙ୍ଗା ହବ ନାହିଁ। ତମେ ଟ୍ରୋଲ କର ନା ଫିଲ୍ମ କୁ। ଫିଲ୍ମ କୁ ଯିଏ ଟ୍ରୋଲ କରିବ, ସେମାନେ ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ। ଯଦି ପ୍ରପର କିଛି ଏଭିଡେନ୍ସ ସହ ଟ୍ରୋଲ କଲ, it's okay. ମୁଁ ବି ଦେଖିବି ନା, ନହେଲେ ସତ୍ୟାସତ୍ୟ ସହ କରୁଛି, it's okay. ନହେଲେ ହେ, ଇଏ କଣ ବନେଇଛନ୍ତି, ଆମେ କରିଦେଇଥାନ୍ତୁ, ସେକି ଦେବି ଗାଲ ଘରେ ବସିକି। ଇରେ ଭାଇ ରେ, ଜମାରୁ ବି ଘରେ ପଶନା। ଆମ ଗାଁ ମାଇବେ କଥା ଜାଣିନୁ। ଆଗ ଦେଖିବେ ନାଇଁ, ପଛରେ ପୁରେଇ ଦେବେ। ଭାଇ ମାନେ, ମୁଁ ସିନ୍ ସାରିକି ଫେରିଲି। ଏଇ ଦେଖନ୍ତୁ, କ୍ୟାମେରା ମ୍ୟାନ ଚାଲିଛନ୍ତି। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରିବା ପାଇଁ ଆସିଛନ୍ତି। ସିଏ ମତେ ପ୍ରାୟ ସବୁବେଳେ ପଚାରୁଛି, "ଭାଇ, ମୁଁ ଛେଳି ରଖିଛି, କୋଟିପତି କେବେ ହେମି?" ମୁଁ ତାକୁ କହିଲି, "ଆରେ ଭାଇ, ତୁ ଯଦି କୋଟିପତି ହବାକୁ ଚାହୁଁଛୁ, ତାହେଲେ ଗୋଟେ କାମ କର, ଭୋରୁଆ ସପନ ଦେଖେ।" ଇଏ ଭାଇ ଭୋରୁ ସପନ ଦେଖିବ ବୋଲି ରାତି ମାନେ ଆଉ ଶୋଇନେଇ। କଣ ଆଉ କହିବି କହିଲେ, ମତେ ଭାରି ହସ ଲାଗୁଛି। ଏଟା ଏଡ଼େ ବୋଲା ସପନ ଦେଖିବ ବୋଲି ରାତି ମାନେ ଶୋଇନେଇ। 50 କୋଟି ଟଙ୍କାର ମାଲିକ ହବ ଆମ ଟୁଲୁ। 50ଟା ଛେଳିର ବାପା ହବ ଆମ ଟୁଲୁ। ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଉ କିଛି କରିବା ଦରକାର ନାହିଁ, ଖାଲି ସବସ୍କ୍ରାଇବଟା କରିଦେବେ, ବାସ୍ କାମ ସରିଲା।